ଅଗ୍ନି, ବାୟୁ, ଜଳ, ମାଟି ଆଉ ଆକାଶ, ଏହି ପଞ୍ଚତତ୍ତ୍ୱ ନେଇ ଗଢ଼ା ଆମ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ଅଗ୍ନିର ହିନ୍ଦୁ ଧର୍ମରେ ଅପାର ମହତ୍ଵ ରହିଛି। ଅଗ୍ନିକୁ ସ୍ୱଚ୍ଛତାର ପ୍ରତୀକ ବୋଲି ମାନନ୍ତି। ତେଣୁ ଯେବେ ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ, ତେବେ ଦୀପ ନିଶ୍ଚୟ ଜଳାନ୍ତି, ଆଳତି କରାହୁଏ। ସାଇବାବା ମଧ୍ୟ ଅଗ୍ନିର ପୂଜା କରୁଥିଲେ। ତାଙ୍କ ଅଗଣାରେ ସଦାବେଳେ ଧୁନି ଜଳି ରହୁଥିଲା। ତାଙ୍କର ଦ୍ୱାରକାମାଇ ନାମକ ମସଜିଦରେ ଦିନରାତି ଦୀପ ଜଳି ରହୁଥିଲା। ସେ ଶିର୍ଡିର ଅନ୍ୟ ମନ୍ଦିରକୁ ଯାଇ ମଧ୍ୟ ଦୀପ ଜାଳୁଥିଲେ। ବାବା ପ୍ରତିଦିନ ସନ୍ଧ୍ୟାରେ ତାଟିଆ ନେଇ ଯାଆନ୍ତି ଓ ଦୋକାନୀଙ୍କୁ ତେଲ ମାଗି ନେଇ ଆଣନ୍ତି। ବାବାଙ୍କୁ ଅଘୋରୀ ଫକୀର ଭାବି ଦୋକାନୀ ତାଙ୍କୁ ତେଲ ଦେଇ ଦଉଥିଲେ। କିନ୍ତୁ ଦିନେ ସେଇ ଦୋକାନୀମାନଙ୍କୁ କଣ ଗୋଟିଏ ଦୁଷ୍ଟାମି ସୁଝିଲା। ହଁ, ଦେଖିବା କି ତେଲ ନଦେଲେ ବାବା କେମିତି ଦୀପ ଜାଳିବେ। सबका मालिक एक है, ଫକୀରକୁ ତେଲ ଦରକାର। ବାବା, କ'ଣ ସବୁଦିନ ତେଲ ମାଗିବାକୁ ଆସି ଯାଉଛ? ଲଜ୍ଜା ଲାଗୁନି? ଯାଅ, ଯାଅ, ଯାଅ। ତମକୁ ଦେବା ପାଇଁ ମୋ ପାଖରେ ତେଲ ନାହିଁ। ଆରେ ଭାଇ ନନ୍ଦଲାଲ, କାଇଁ ଥଟ୍ଟା କରୁଛ? ତମ ପାଖରେ ତେଲର କି ଅସୁବିଧା? ତେଲ ଦବନି ହେଲେ ଦୀପ କେମିତି ଜାଳିବେ? ଆଜି ତମକୁ ତେଲ ଦେବା ନାହିଁ ମତେ। ଯାଅ, ଆଉ ଗୋଟେ ନେଇଯାଅ। ବାବା ନନ୍ଦଲାଲର ମନକୁ ବୁଝିପାରିଲେ ଯେ ନିଶ୍ଚୟ ଆଜି ୟା ମନରେ ଚୋର ଅଛି। ସେଥିପାଇଁ ଆଜି ମତେ ଦୁଃଖୀ ଆଉ ଅପମାନିତ କରିବାରେ ଲାଗିଛି। ସେ ଚୁପଚାପ ସେଠାରୁ ବାହାରି ଗଲେ ଆଉ ମଦନଲାଲର ଦୋକାନରେ ଯାଇ ପହଞ୍ଚିଲେ। କିନ୍ତୁ ବାବାଙ୍କୁ କଣ ଜଣାଥିଲା କି ମଦନଲାଲ ମଧ୍ୟ ତାଙ୍କୁ ହଇରାଣ କରିବାକୁ ଭାବି ରଖିଛି। ତେଲ ନେଇ ଆଇଛ ତ ମିଳିବ ନାହିଁ। ମୁଁ ମାଗଣାରେ ତେଲ ବିକିବା ବନ୍ଦ କରିଦେଇଛି। ପଳାଅ ମୋ ଦୋକାନରୁ। ବାବା ନିଜ ଦ୍ୱାରିକାମାଇ ମସଜିଦକୁ ଫେରି ଆସିଲେ। ଦୋକାନୀଙ୍କ ବ୍ୟବହାର ଦେଖି ସେ ଆଶ୍ଚର୍ଯ୍ୟ ଥିଲେ ଏବଂ ଦୁଃଖୀ ମଧ୍ୟ। କିନ୍ତୁ କରିବେ ବି ତ କଣ? ୟାକୁ ଈଶ୍ୱରଙ୍କ ଲୀଳା ଭାବି ନିଜ ମନକୁ ବୁଝାଇ ଦେଲେ। ହେଲେ ଏପଟେ ନନ୍ଦଲାଲ ଓ ମଦନଲାଲ ଦେଖିବାକୁ ଗଲେ କି ବାବାଙ୍କୁ ତେଲ ନ ମିଳିବାରୁ ତାଙ୍କୁ କେମିତି ଲାଗିଲା ଓ ସେ ଏବେ କଣ କରିବେ। ସେ 2 ଜଣ ଲୁଚି ଲୁଚି ବାବାଙ୍କ ପଛେ ପଛେ ଦ୍ୱାରିକାମାଇ ମସଜିଦ ପହଞ୍ଚିଗଲେ। ବାବା ନିଜ ତେଲ ତାଟିଆରେ ଟିକେ ପାଣି ପକେଇଲେ ଆଉ ସେଇ ପାଣିକୁ ଏମିତି ଗଳଗଳ ପିଇବାକୁ ଲାଗିଲେ, ଯେପରି ଠାକୁରଙ୍କୁ ଭୋଗ ଦେଉଛନ୍ତି। ତେଲ ମିଶା ପାଣି ପିଇ ସେ ପ୍ରଚୁର ଆତ୍ମସନ୍ତୋଷ ଅନୁଭବ କଲେ। ତାଟିଆଟି ଯେବେ ଖାଲି ହୋଇଗଲା, ତେବେ ବାବା ସେଥିରେ ପୁଣି ପାଣି ପକେଇଲେ ଓ ତାଟିଆରେ ସେଇ ପାଣିକୁ ସେଠାରେ ରଖିଥିବା ଦୀପ ଗୁଡ଼ିକରେ ଢାଳିଲେ। ତାପରେ ସେ ସମସ୍ତ ଦୀପକୁ ଗୋଟେ ପରେ ଗୋଟେ ଜଳାଇ ପ୍ରଜ୍ୱଳିତ କଲେ। ଦେଖୁ ଦେଖୁ ସମସ୍ତ ଦୀପମାଳ ଝିଲମିଲ ହୋଇ ଜଳିବାକୁ ଲାଗିଲା। ପାଣିରେ ଦୀପ ଜଳାଇବା ଦେଖି ନନ୍ଦଲାଲ ଓ ମଦନଲାଲ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ବାବାଙ୍କ ସହିତ କରିଥିବା ବ୍ୟବହାରକୁ ନେଇ ଲଜ୍ଜିତ ଅନୁଭବ କଲେ ଏବଂ ବାବାଙ୍କ ଶରଣାଗତ ହେଲେ। ବଡ଼ ହୃଦୟାଙ୍ଗିତ ବାବା ତାଙ୍କୁ କ୍ଷମା କରିଦେଲେ। ସେହି ଦିନଠାରୁ ସେ 2 ଜଣ ବାବାଙ୍କର ପରମ ଭକ୍ତ ପାଲଟିଲେ। ସାଇ ବାବାଙ୍କ ଜନ୍ମ ହିଁ ମାନବ କଲ୍ୟାଣ ପାଇଁ ହୋଇଥିଲା। ବାବା ଜୀବନ ସାରା ନିଜ ଭକ୍ତମାନଙ୍କ ମନରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସୀ ହେବାକୁ ଓ ସଦ୍ମାର୍ଗରେ ଅନୁସରଣ କରିବାକୁ କାର୍ଯ୍ୟାନ୍ୱିତ ଥିଲେ। ମନରେ ଈଶ୍ୱରଙ୍କ ପ୍ରତି ସଚ୍ଚୋଟ ବିଶ୍ୱାସ ନେଇ ଚମତ୍କାରୀ ପାଣିରୁ ବାବା ଦୀପ ଦେଲେ ଜଳେଇ।